ପବିତ୍ର ଦେବ ଦୀପାବଳି ଉତ୍ସବ ସାଧବେଶ ଆଜି ମହାପ୍ରଭୁ ପ୍ରଥମ ଦିନରେ ଋଷି କଶ୍ୟପ ମା ଦିତି ଓ ମା ଅଦିତିଙ୍କ ପାଇଁ ସାଧକର୍ମ କରିଛନ୍ତି। ମନ୍ଦିରରେ 108 ଦୀପ ପ୍ରଜ୍ୱଳିତ କରି ଏହି କର୍ମକୁ ସମ୍ପାଦନ କରାଗଲା। ଯେହେତୁ କୋଭିଡ଼ କଟକଣା ବଳବତ୍ତର ରହିଛି, ସେଥିପାଇଁ ଏହି ନିୟମକୁ ସମ୍ମାନ ଦେଇ ବିନା ଭକ୍ତରେ କେବଳ ସେବକମାନଙ୍କ ଦ୍ୱାରା ଏହି କାର୍ଯ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା ପ୍ରତି ଶ୍ରୀ ମନୋଜ କୁମାର ସାହୁ ଓ ରଥ ପରିଚାଳନା କମିଟି ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ସପ୍ରିୟ ଭାଗିରଥୀ ସାହୁ, ରାମଚନ୍ଦ୍ର ସାହୁ, ବସନ୍ତ କୁମାର ସାହୁ, ସୁବ୍ରତ ସାହୁ, ଲୋକନାଥ ସାହୁ, କିଶୋର କୁମାର ସାହୁ ପରିଚାଳନା କରିଥିଲେ। ରାଣୀହାଟ ବଳଦେବଜୀଉ ମନ୍ଦିରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।